ଦୁଃଖ କହିଲା ବେଳକୁ ଆଖିରୁ ଝରି ପଡ଼ୁଛି ଲୁହ। ଗରିବର କଷାଘାତରେ ପିସି ହୋଇଯାଉଛନ୍ତି ଗୋପ ବ୍ଲକ ବୌଲାଙ୍ଗ ପଞ୍ଚାୟତ କରମଙ୍ଗା ଗାଁର ରବୀନ୍ଦ୍ର ବେହେରାଙ୍କ ପରିବାର। ପରିବାରରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଓଳିଏ ଖାଇଲେ ଓଳିଏ ଉପବାସ। ଏଭଳି ସ୍ଥିତିରେ ଫନେ ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ହେଲେ ଷୋଳ ମାସ ବିତି ଯାଇଥିଲେ ସୁଦ୍ଧା ମିଳିନି ସହାୟତା। କେବଳ ପଲିଥିନ ଖଣ୍ଡିଏ ଦେଇ କାମ ତୁଟାଇ ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ବାରମ୍ବାର ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା କହିଛନ୍ତି ରବୀନ୍ଦ୍ର। ଏମିତିକି ବିଡିଓ ଆସି ଘର ପରିଦର୍ଶନ କରି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଦୁଇ ବର୍ଷ ହେଲାଣି ତ ପଢ଼ିଯାନ୍ତି, ଆଉ କ'ଣ କରିବି? ମେଡିସିନ ଖର୍ଚ୍ଚ ତକ ତୁଲାଉଛି, ପିଲାଙ୍କ ପାଠପଢ଼ା ଏ ମାଗି ଚାଚିକିରି ଏମିତି ସବୁ ଆଣିକିରି ତୁଲାଇ ଆଉ ଓଳି ଖାଇଲେ ଉବଳେ ଓଳି ଉପାସ ରହୁଛି। ଘର ବଖରାଟା ପିଲା ଦୁଇ ତିନିଟା କେମିତି ପାଠ ପଢ଼ିବେ ମଣିଷ ହେବେ ସେଇଟା ବି ଦରକାର, କିଛି ପାଠ ପଢ଼ାଇ ପାରୁନି ନା। କିନ୍ତୁ ବାହାରୁ ଆସିଥିଲେ ପ୍ରଶାସନ ଦେଖି ଯାଇଥିଲେ ସବୁ କରିଥିଲେ, କାହିଁ କିଛି ମିଳିଲାନି କି କିଛି କଲେନି। ଭଙ୍ଗା କୁଡ଼ିଆରେ ଆମେ ଆଜ୍ଞା ରହୁଛୁ, କେତେବେଳେ ଭାଙ୍ଗିଯିବ କିଛି ଭରସା ନାହିଁ ଆଜ୍ଞା। ଘରେ ମୋର ଓଳିଆ ଖାଇଲେ ଆଜ୍ଞା ଓଳିଆ ଉପାସ ରହୁଛୁ, କୌଣସି ସହାୟତା ନାହିଁ ସରକାରଙ୍କର। ଏବେ ଆଜ୍ଞା କ'ଣ ଟିକେ ଘର ଖଣ୍ଡେ ମିଳନ୍ତା, ପିଲାଟି କେମିତି ପାଠ ପଢ଼ନ୍ତେ ଟିକେ, ସେ ବାବଦରେ କିନ୍ତୁ ସହାୟତା ଦିଅନ୍ତୁ। ଘର ପାଇଁ ସରକାର ଖଣ୍ଡେ କିଛି ସାହାଯ୍ୟ କରିଦିଅନ୍ତୁ ଆଜ୍ଞା, ଏଇସବୁ ମୋର ଦାବି, ଆଉ କ'ଣ କରିବି। ଦୁଇ ବର୍ଷ ତଳେ ରବୀନ୍ଦ୍ର ବେହେରା ଗୁଜରାଟରେ କାମ କରୁଥିବା ସମୟରେ ହଠାତ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ଜମିବାଡ଼ି ବିକ୍ରି କରିବା ସହ ମାଗିଯାଇଛି ଟଙ୍କା ଆଣି ଚିକିତ୍ସା କରାଇଥିଲେ ରବୀନ୍ଦ୍ରଙ୍କ ପତ୍ନୀ। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଘରର ଏକମାତ୍ର ରୋଜଗାରିଆ ରବୀନ୍ଦ୍ର। ଏଭଳି କ୍ଷେତ୍ରରେ ଘର କରିବା ସମ୍ଭବ ହୋଇନଥିବା ବେଳେ ପୁରା ପରିବାରଙ୍କ ଦିନ କଟୁଛି ପଲିଥିନ ତଳେ। ସେପଟେ କରମଙ୍ଗା ଗାଁର କୌଣସି ଅସହାୟଙ୍କ ନାଁ ଜିଓ ଟ୍ୟାଗ୍ରେ ନଥିବା ବେଳେ ଏହି ପରିବାରକୁ ଶୀଘ୍ର ଘର ଖଣ୍ଡିଏ ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ସରପଞ୍ଚ। ସରକାର ନିହାତି ପକ୍ଷେ ଏ ପରିବାର ପ୍ରତି ସଦୟ ହେଲେ ଏ ପରିବାର ବଞ୍ଚିବ, ନଚେତ ଏ ପରିବାର ଅନାହାରରେ ମରିବା ନିଶ୍ଚିତ। ମୁଁ ସେଥିପାଇଁ ଫାଇଟ୍ କରିବି, ସରକାରୀ ସହାୟତା ତାକୁ କମ୍ପ୍ଲିଟଲି ତାକୁ କେମିତି ଘର ଯୋଗାଇ ଦିଆଯିବ, ମୁଁ ମୋ ଶେଷ ଇଏ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବି। ତେବେ କେବେ ଏହି ପରିବାରକୁ ଘର ଖଣ୍ଡିଏ ମିଳୁଛି ଆଉ କେବେ ଏମାନଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।